ନେଇକି ଆସୁଛି କଣ ବାଣ ନେଇକି ଆସୁଛି ରୋଷେଇ ଚାଲିଛି। ଆଜି ଭଲ ଦୀପାବଳି ଭଲ ଦିନଟା। ଆଉ ସବୁ ପନିପରିବା ସବୁ ଥିଲା କାଟିକି ପଲଉ କରିବା ସାଧା ପଲଉ କରି ଖାଇବା ଆଉ। ସାଧା ପଲଉ ଆଜି ହଉଛି। ପଲଉ ସହିତ ଆଉ କଣ କରୁଛୁ ମୁଁ? ଦହି କଚମ୍ବରି ହବ। ହଁ ପୋଟଳ କୁର୍ମା ଟିକେ ହବ ଆଉ। ପୋଟଳ କୁର୍ମା କରିବୁ? ରେଡି କରିଦେଇଛୁ ମସଲା ମସଲି? ନାଇଁ ଯାଉଛି ଆଉ। ହଉ କରିଦବା ଖାଇବା ଆଉ। ବଢିଆ ତ ଦେଖାଯାଉଛି ପୁରା ସିମ୍ପଲ ମାନେ ବଢିଆ ଲାଗୁଛି ଦେଖାଯାଉଛି। ଚାଖିବି ଟିକେ ଘାଣ୍ଟି ତ ବଢିଆ ଆସେ ଖାଇବା। ନା କେମିତି ହେଇଛି? ବୋଉ କରିଦେଲା ବଢିଆ ହେଇଛି ବୋଉ। ସାଧାରେ ପୁରା ସିମ୍ପଲ ଝାଳ ବହୁତ ହେଇଯାଇଛି। ଏସିରେ ରନ୍ କରିଦଉଛି। ଯାଉଛି କଣ କରେ ନାନା ଧର୍ମ କାଟୁ ମାନେ ସିମ୍ପଲ ପୁରା सिंपल ହେଇଛି ଆଉ ଭେଜିଟେବଲ୍ସ ଗୁରା ପୁରା ପଡିଛି ପୁରା ଲୁକିଂ ଟା ସବୁ ବଢିଆ କରିଛି ବହୁ ଭଳିଆ ରୋଷେଇ ଦେଇକି ଦେବି। ଅବିକା ଆମର ଟିକେ ପୋଟଳ ହବ କାଟି ଦଉଛି ସେପଟେ କଲାଣି ଏଠି ପୋଟଳ କୁର୍ମା ଚାଲିଛି କାହିଁକିନା ଆଜି ପଲଉ ହେଇଛି ପୋଟଳ କୁର୍ମା ହଉଛି ବହୁତ ତଥାପି ଡାଲମା ବି କରୁଛି ଖାଲି ପଲଉ ତ ଭଲ ଲାଗିବନି ନା ଟେଷ୍ଟ ଲାଗିବନି ତ ସେଥିପାଇଁ ଆମର ଏଠି ପୋଟଳ କୁର୍ମା ପ୍ରିପାରେସନ୍ ହେଇଯାଇଛି ଏଠି ଟିକେ ପୋଟଳଟା ଭାଜିଦେବି ଆଉ ଏଠି ମସଲା ରେଡି ହେଇଯାଇଛି ପୁରା କାହିଁକିନା ଆଜି ସୋମବାର ସବୁବେଳେ ଆମର ଅରୁଆ ହୁଏ ଆଜି ଅରୁଆରେ ହଉଛି ଖାଇଦଉଛି ଆଉ ତାଙ୍କ ପାଇଁ ପୋଟଳ କୁର୍ମା ବି ହେଇଗଲା ଆଜି ଟେଷ୍ଟଟା କେମିତି ଲାଗୁଛି କିରେ କୁହ କଣ ଦହିଟା ମଗେଇଥିଲି ଦହିଟା ଆସିଥିଲା ଆଜି 42 ଟଙ୍କା ନେଲା କି ଯୋଉ ମାନେ ଫ୍ରି ତ ରହିଥିଲା ନା ବ୍ଲିଙ୍କିଟ୍ ଚାର୍ଜଟା ଆମେ ଯେ ଘରକୁ ମାନେ ଏଇ ଲୋକେସନ ଦିଆଗଲା ବୋଲି ସେଥିପାଇଁ କି ଫ୍ରି ଥିଲା ନା ଫାଷ୍ଟ ଆଉ ବ୍ଲିଙ୍କିଟ୍ ରେ ଫାଷ୍ଟ ଫ୍ରି ସବୁ କୁଇକ୍ ଡେଲିଭରି ଫ୍ରି ଜିଓ ରେ ବି ଫ୍ରି ବ୍ଲିଙ୍କିଟ୍ ରେ ବି ଫ୍ରି କଣ ଫାଷ୍ଟ ଡେଲିଭରି କୁଇକ୍ ରେ ହଁ ସେ ତ କହୁଛି ତମେ ଟିପ୍ସ ହେଇପାରିବ ତାକୁ ଟିପ୍ସ କାଇଁ ଦବୁ କଣ କରୁଛନ୍ତି ଖାଲି ଗାଡି ଆଣିତେ ହଉ ଖାଇଦିଅ ତାପରେ ଆମେ ବସିଯିବା ଖାଇବା ପାଇଁ ଦହି ରାତି ପାଇଁ କି ଡାଲମା ହେଇଗଲାଣି ଅଲରେଡି ବୋଉ ବସେଇ ଦେଇଛି ଦହି ସହିତ ଏଇଟା ବି ଅଛି ହଁ ଆଉ ଅଲରେଡି ଟିକେ ଅଳ୍ପ ହେଇଯାଇଛି ପୋଟଳ ଖାଇବା ପିଇବା ସାରି ମୁଁ ପଳେଇ ଆସିଲି କାହିଁକିନା ଯେହେତୁ ଦୀପାବଳିଟା ଅଛି ତ ମୁଁ ଜଲ୍ଦି ଟିକେ ପୂଜା କରିଦେଲି କାହିଁକିନା ଦୀପ ଫିପ ଆମକୁ ଅଳ୍ପ ସଜାଡ଼ିବାର ଅଛି ତ ଯାହା ହଉ ଦୀପ ବୁଲୁ ବୁଲୁ ମୁଁ ଗୋଟେ ଜିନିଷ ଦେଖିଲି ଯେ ଦୀପାବଳିରେ କହନ୍ତି କି ଝିଟିପିଟି ଦେଖାଯାଆନ୍ତିନି ଦେଖନ୍ତୁ ପୁରା ଘର ପାଖରେ ମୁଁ ଯେତେବେଳେ ଦୀପ ବୁଲଉଛି ତ ଦେଖିଲି ଯେତେବେଳେ ବହୁତ ମନ ଖୁସି ଲାଗିଲା ତ ମୁଁ ଲିକି ଡାକିଲି ଯଦି ଆପଣମାନେ ବି ଆପଣଙ୍କ ଘର ସାମ୍ନାରେ ଝିଟିପିଟି ଆଜି ଦେଖୁଛନ୍ତି ନା ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଝିଟିପିଟି ଦେଖିଲେ କ'ଣ ହୁଏ ମୋତେ କୁହନ୍ତୁ ତ ଆପଣମାନେ ଜାଣିଥିବେ ଆମେ ବହୁତ କିଛି ମାନେ ନୀତିବାଣୀ ଶୁଣିଛୁ ଯେ ଝିଟିପିଟି ଯଦି ଦୀପାବଳି ଦିନ ଦେଖାଯାଏ ତାହେଲେ ହଳଦୀ ଆଉ କିଛି ଅରୁଆ ଚାଉଳ ମାର୍କେଟ ଯାଇଥିଲୁ ଆସିଲୁ ତ ଯେହେତୁ ପିଲାମାନେ ସବୁ ଆସିଛନ୍ତି ତ ତାଙ୍କର ଟିକେ ଦୀପାବଳି ପାଇଁ କି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କଟକ ଥିଲା ତ ମୁଁ ଭାଇକି କହିଦେଇଥିଲି କି ବାଣ ଆଣିବା ପାଇଁ ହେଲେ କ'ଣ ହବ ଭାଇ ତ ଟିକେ ବ୍ୟସ୍ତରେ ରହିଯାଇଥିଲା ବାଣ ଆଣି ପାରିନଥିଲା ହେଲେ କିନ୍ତୁ ସେ ଅବିକା ଆମକୁ କଲ୍ କରିଥିଲା ଯେ ସେ ଅବିକା ବାଣ ନେଇକି ଆସୁଛି ଆଉ ମୁଁ ଆପଣଙ୍କୁ ଭିଡିଓରେ ଦେଖେଇବି ସେ ମାନେ ବାଣ କ'ଣ କ'ଣ ଆଣୁଛି ତାପରେ ଆମେ ଯିବୁ ପୁଣି ଉପରକୁ ଫୁଟେଇବାର ଅଛି ଆଉ ଛୋଟ ଛୁଆ ଆସିଛନ୍ତି ମାନେ ବାଣ ତ ନିହାତି ଫୁଟିବା ଦରକାର କାହିଁକିନା ମତେ ଡର ଲାଗେ ସତ କଥା ମତେ ବାଣ ବହୁତ ଡର ଲାଗେ ମାନେ ଏମିତି ଦାନା ଡର ଲାଗେ କିନ୍ତୁ ସାମାନ୍ୟ ଝୁରଝୁରି ତ ମାନେ ସମସ୍ତେ ଖାଲି ଅନାର ତ ମାନେ ଜଳା ଅନାର ପାଖକୁ ଯାଏନି ଚକ୍ରି ହେଲାନି ଖାଲି ଝୁରଝୁରି ମତେ ମାନେ ପୁଣି ସେ କାଉରିଆ କାଠିରେ ସେଇଥିରେ ହିଁ ଫୁଟେଇବି ଆଉ ମାନେ ସେଇଦିନ ନା ମୁଁ ଟୋଟାଲ ବାହାରକୁ ହିଁ ବାହାରେନି କାହିଁକିନା ମତେ ବହୁତ ଡର ଲାଗେ ମତେ ବହୁତ ଡର ହିଁ ଲାଗେ ସେ ଆବାଜ ଆଉ କଟକରେ ମାନେ ଜାଣିଥିବେ ଯାହା ବି ହେଲେ ମାନେ ଏଠି କିନ୍ତୁ ମାନନ୍ତିନି ଏଇଟା କିନ୍ତୁ ଆକ୍ଚୁଆଲି ସତ କଥା ମାନେ ବାଟରେ ରୋଡରେ ବି ଯାଉଥିବେ ମାନେ ସେଇଠି ପକେଇଦେବେ ଆମର ଥାଏ କଣ କହିଲେ କି ସନ୍ଧ୍ୟା ବେଳେ ଦୀପ ନେଇକି ଯାଆନ୍ତି ମନ୍ଦିରରେ ଆମେ ଦେଇକି ଆସୁ ଦୀପ ସଳିତା ଏମିତି ସବୁ ନେଇକି ମନ୍ଦିର ଯାଉ ଦୀପାବଳି ଦିନ ହେଲେ ଏଇ ବର୍ଷ ତ ଯିବା ହବନି କାହିଁକିନା ଜେଜେମା ମରିଯାଇଛନ୍ତି
ଆଉ କିନ୍ତୁ ଯୋଉ ବର୍ଷ ଯାଉ ମାନେ ସନ୍ଧ୍ୟା ହେଇନଥିବ ଆମେ 4ଟା-5ଟା ବେଳୁ ବାହାରି ଯାଉ ମନ୍ଦିରରେ ଦେଇକି ପଳେଇ ଆସୁ। ସନ୍ଧ୍ୟା ପୂର୍ବରୁ ହିଁ କାମ ସାରି ଦଉ, ନହେଲେ ସେ ମାନିବେନି। ଛୋଟ ପିଲା, ବଡ ପିଲା ହେଇଥାନ୍ତେ, ଛୋଟ ପିଲା ମାନିବେନି, ବାଣ ପୁରା ଦେହ ଉପରୁ ପକେଇବେ। ତ ଆର ବର୍ଷ ଇନସିଡେଣ୍ଟ ଜାଣିଥିବେ ତ ଆପଣ ମାନେ ନିଶ୍ଚିନ୍ତ, କାହିଁକି ନା ବାବାଙ୍କର ଯୋଉ ଭଳି ହେଇଥିଲା, କାହିଁକି ନା ରକେଟ ଟା କେମିତି ମାନେ ଠିଆ ହେଇଛନ୍ତି, ରକେଟ ଆସି ମୁଣ୍ଡରେ ମାଡ଼ ହେଇକି ପୁରା ଖଣ୍ଡିଆ ହେଇଥିଲା। ଭଗବାନଙ୍କ ଦୟା ମାନେ ସେଇଠି ମାନେ ମୁଣ୍ଡରେ ମାନେ ସେ ନ ଫାଟି ଜଷ୍ଟ ତଳକୁ ମାନେ କ୍ରସ୍ କରିଛି, ତଳେ ଫାଟିଲା, ରୋଡ ଉପରେ ମାନେ ରକେଟଟା ବ୍ଲାଷ୍ଟ କରିଛି। ସେ ଯାହା ବି ହେଲେ ମୁଣ୍ଡରେ ମାନେ ଫାଟିଥିଲେ ସେଇଠି ଗୋଟେ ଯାହା ବି କିଛି ମାନେ ଆଉ ଅବସ୍ଥା ହିଁ ନଥାନ୍ତା ମୁହଁର। ଆଉ ଯେହେତୁ ସେ ତଳେ ଫାଟିଗଲା ତ ମୁଣ୍ଡ ଜଷ୍ଟ କଣା ହେଇଯାଇଥିଲା। ବଟ୍ ଛାଡ, ଭଗବାନ ଇଚ୍ଛାରେ ତ ଯାହା ଯେମିତି ଚାଲିଛି ଠିକ ଠାକ ଅଛି ଏବେ। ଆଉ ଏଇ ବର୍ଷ ଯାହା ବି ହେଲେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମାନେ କେୟାରଫୁଲି ରୁହନ୍ତୁ। ଆଉ ଛୋଟ ଛୁଆ ମାନଙ୍କୁ ସତ କଥା ଏଇ ଯୋଉ ବମ୍ ଫମ୍ ରୁ ଦୂରେଇକି ରଖନ୍ତୁ, କାରଣ ଆଜିକାଲି ପିଲା ଜମା ବି ମାନୁନାହାନ୍ତି। ଆଉ ଭାଇ ଅବିକା ନେଇକି ଆସୁଛି ବାଣ, ଆମେ ଦେଖିବା ଆଉ କେମିତି କଣ କେତେ ବାଣ ଆସିଛି। ଗୋଲୁ ଭାଇ ବି ଆଇଛି ନେଇକି ନେଇ ଆସିଛି ଦୀପାବଳି ପାଇଁକି ଘର। ହଁ ଆକ୍ଚୁଆଲି ଏମିତି ମୁଁ ଟିକେ ସଜେଇ ଦେଇଥିଲି ଅଳ୍ପ ଅଳ୍ପ, ତାପରେ ଏଇଠି ଟିକେ ସଜେଇ ଦେଇଛି ଏମିତି ଦେଖିପାରୁଥିବେ। ଏବେ ଯିବା ଚାଲ ଫୁଟେଇବା ଯଦି କୁହ ବାହାରିକି ନେଇକି ଯିବା ପୁରା ସବୁ ଯାକ। ଚାଲ ଉପରକୁ। ହଁ ଯୋଉ ଫାଷ୍ଟ ଟିକେ ଦେଖେଇବି, ଆକ୍ଚୁଆଲି ଅଡିଏନ୍ସ ମାନେ ଦେଖେଇବେ ଆମେ କେତେ କଣ ବାଣ ଆଣିଛୁ ମାନେ। ହଁ ଆଉ ଭାଇର କୋଉଟା ପସନ୍ଦ ବାଣ ବି ଆମେ ସବୁ ଜାଣିବା ଏଇଠି। ଆକ୍ଚୁଆଲି ଭାଇ କି କୋଉ ଟାଇପ ଭଲ ଲାଗେ, ଆଉ ମୁଁ କହିଦଉଛି ଗଙ୍ଗା ଯମୁନା ତାର ଫେଭରାଇଟ ହେଲା ସବୁଠାରୁ। ସାପନଣ୍ଡି ଭାଇ ସାପନଣ୍ଡି ଆଣିଛୁ ଦେଖିବା। ଦେଖନ୍ତୁ ଏଇ ସବୁ ଭାଇ ସବୁ ନେଇ ଆସିଛି ବାଣ। ୱାଓ ଚଚଡି ଓ ଭାଇର ଫେଭରାଇଟ ଚଚଡି। তোমাল এইটা মা তোমাল এইটা সাপন নন্ডি তোর নন্ডি আর বলো एक्चुअली ଆସିଛି କାମ କହିବି এইটা দিস ইজ ফর ইউ। এগুলা তো যাହା আছে ସବୁ ଦେଇছে, ସବୁ ମୋ କାହିଁକିନା ସତରେ ମତେ ବହୁତ ଡର ଲାଗେ। ମୁଁ ଆଜି ବବିକା ଆମର ଚଏସ୍ ହେଲା ଏଇଟା ଆକ୍ଚୁଆଲି ପଡିବ ଅବିକା। ନାଇଁ ବମ୍ ଯିବ ନାଇଁ, ବମ୍ ଗଲେ ମୁଁ ବମ୍ କାଇଁ ବମ୍ ଯିବ ନାଇଁ, ସର୍ଟ ଯିବ ତ ଖାଲି। ଆଉ আবে আউড়ে দিব টিউশন কোড়া হলা ये सब सॉर्ट्स गुराक सब व्यस्त बाण गोटे यूनिक बाण गोटे देखा जाउची। एटा गोटे कोन गोटे अछि ए भाई चक्री ना कोन एटा पॉपकॉर्न गोटे ना लिख दे। हां पॉपकॉर्न वडा हां पॉपकॉर्न गोटे निया नहीं तो तू कोडा फुटेबू? मु मोर गोटे अन्ना खाली फुटेबी आ किछ नै। मो अन्ना गोटे फुटेबी बस होला। तू ताली फुटेई देबू। ताले फुटेगा ताली मारी की ताली से टिके देहटा भल लागुने से सोईची। अरे एठी जो अछि बाहरिबो। নাই নাই কোড বারে উপরে বারে तार गोटे कोउठी कोन अछि से जो टाको भले आसे से ताली कोन मारिबो এডি কার ওনা দেব लगाबो कोठी लगा দিব अच्छा फुटियो अच्छा से माने तार ऊपर माने सरफेस एरिया टे सेठी छात पर पळे आसिलु। हां एटे सफा कर पैसा लागेबा কাই আ উপরে কোন বুঝে যে তল देखो लगेई दे का करछ एपुड़ दे हाइट रे कर दे एपड़ दे बेंगवा सीएड कोड पसिल तू बा सेती फुसुरा मानडा एटा थिला रे कोन बेंगो जेडी भाई फुनी आउ थडे बनै तो सी हां से एक्चुअली हमर तो पूरा हे जेइची मटर तरकारी, गरम गरम मटर तरकारी, चकुली पिठा देखा जाउछ ना नहीं नाना तो जहा करिची ଆଉ ଛାଡ ଖାଇଦବା। ଆମ ପିଇସିଙ୍କ ଘରୁ ଏଇ ଛେନା ପଳେଇ ଆସିଥିଲା ଯୋଉଟା କି ଦହି ଛେନା, ବହୁତ ବଢିଆ ଲାଗେ ତାକୁ ରୁଟି ସହିତ ଖାଇବାକୁ। କଣ୍ଢେଇ ଖାଇ ଦଉଛି ତାର ତରକାରୀଟା କେମିତି ଲାଗୁଛି କଣ୍ଢେଇ? ଠିକ ଅଛି ଖାଇଦେ। ତ ଅଲଗା ପ୍ରକାର ଖାଇବା ହଉଛି। ହଁ ଚିନି ଦିଆ ହଉଛି ସରିଗଲାଣି। ମୁଁ ଯୋଉ ଦେଖେଇଥିଲି ସେଟା ଆମର ଖାଇସାରିଲୁଣି। ଆଉ ମଟର ତରକାରୀ ଏଇଠି ବସିକି ଏଠି ଦେଖନ୍ତୁ ସମସ୍ତେ ମିଶି ମିଶିକି ଖାଇଦେଲୁ, କାହିଁକିନା ଯେହେତୁ ଖାଇବା ପିଇବା ଟିକେ ଲେଟ୍ ହେଇଗଲାଣି ତ ସମସ୍ତେ ଖାଇଦଉଛୁ। ଆଉ ଟେଷ୍ଟି ଟେଷ୍ଟି ଖାଇବା ମୋ ବୋଉ ବନେଇ ଦେଇଛି। ପାଣି ଦେଖିଲେ ବି କଂସାରେ ପାଣି ପିଇବାର ମଜା ଅଲଗା। ଯଦି ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ଆଉ ଦୟାକରି ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।